ଏଣିକେତସର ସବୁ ଥାନାରେ ଲାଗିବ ସିସିଟିଭି ସିବିଆଇ ଏନଆଇଏ ଇଡି ରେ ଜଗିବ କ୍ୟାମେରା ରହିବ ଅଡିଓ ରେକର୍ଡିଂ ସିଷ୍ଟମ ପଞ୍ଜାବ ହାଜତ ମୃତ୍ୟୁର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ପଦକ୍ଷେପ ନେଲେ ଛଅ ସପ୍ତାହରେ ଜଣାଇବେ ରାଜ୍ୟ ଆଜି ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ ଚେନ୍ନାଇରେ ଆୟୋଜିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଚାଶ ଦିବ୍ୟାଙ୍ଗ ଛଅ ଘଣ୍ଟାରେ ପଚାଶଟି ଚେୟାର ବୁଣି କଲେ ୱାର୍ଲ୍ଡ ରେକର୍ଡ ଦିବ୍ୟାଙ୍ଗର ଓଡ଼ିଶା ଦେଶରେ ଏକ ନମ୍ବର ଅଧିକାଂଶ ନିରକ୍ଷର 14% ମିଳୁନି ସୁବିଧା ପାଠଙ୍କ ପାଇଁ ବଢୁଛି ଅଡୁଆ ଆଜିଠୁ ତିନି ଦିନିଆ ରିମାଣ୍ଡରେ ଯିବେ ଅଭୟ କାନ୍ତ ଓ ପୁଅ ଆକାଶ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ କରିବ ଏସ୍ଆଇଟି କୋଟି କୋଟି ଟଙ୍କା ଦୁର୍ନୀତି ନେଇ କରିବ ପଚରାଉଚରା ଏସ୍ଆଇଟିର କ୍ଷମତାକୁ ନେଇ ଉଠିଲା ପ୍ରଶ୍ନ ହାଇକୋର୍ଟ ମନିଟର୍ଡ ନା କ୍ୟାପ୍ଟେନ୍ଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କଲେ ବୋର୍ଥା ଆଣ୍ଡ ଟିମ୍ ସେପଟେ ଅରୁଣଙ୍କ କଲ୍ ରେକର୍ଡ ଯାଞ୍ଚ ପାଇଁ ଜୋର ଧରିଲା ଦାବି ଆସନ୍ତା ସପ୍ତାହରେ ଭ୍ୟାକ୍ସିନ୍ ଫାଇଜର ଟିକାକୁ ବ୍ରିଟେନ୍ର ଅନୁମତି ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଫାଇଜରକୁ ଅନୁମତି କଲେ ବ୍ରିଟେନ୍ ସରକାର ଏପଟେ ରାଜ୍ୟରେ 400 ଟଙ୍କାରେ କରିହେବ କରୋନା ଟେଷ୍ଟିଂ ଏବଂ ରାଜ୍ୟରେ ବଢୁଛି ଶୀତ 400 ତାପମାତ୍ରା 10 ଡିଗ୍ରୀ ତଳେ ସୋନପୁର ସବୁଠୁ ଥଣ୍ଡା ସହର 4-5 ଦିନ ଭିତରେ ଆହୁରି କମିବ ତାତି